ସମ୍ପର୍କକୁ ଠିକ୍ କରିଦିଏ, ହେଲ୍ଥକୁ ଠିକ୍ କରିଦିଏ, ଜବ୍ର ଟେନସନକୁ ଦୂର କରିଦିଏ, ବିଜନେସ୍ର ପ୍ରୋବ୍ଲେମକୁ ସଲ୍ଭ କରିଦିଏ। ଲିଷ୍ଟ ଅଫ୍ ପଜିଟିଭ୍ ଆସ୍ପେକ୍ଟ ବହୁତ ମ୍ୟାଜିକାଲି କାମ କରିଥାଏ, ଯଦି ଏହାକୁ ପ୍ରପର ତରିକାରେ କରାଯାଏ। Hello everyone, how are you all? ମୁଁ ଗୋଦାବରୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଏଠାରେ law of attraction, manifestation, occult science, mantra ଆଉ କିଛି ରେମେଡି ବିଷୟରେ କୁହେ। ଯଦି ଆପଣ ଏହିଭଳି ଟପିକ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଲିଷ୍ଟ ଅଫ୍ ପଜିଟିଭ୍ ଆସ୍ପେକ୍ଟ। ଏହା କ'ଣ, ଏହାକୁ କେମିତି କରାଯାଏ, ଏହାକୁ କେତେବେଳେ କରିପାରିବେ, ଏହାକୁ କଲେ ଆପଣଙ୍କୁ ଫାଇଦା କ'ଣ ମିଳିବ। ଲିଷ୍ଟ ଅଫ୍ ପଜିଟିଭ୍ ଆସ୍ପେକ୍ଟ। ତ ଚାଲନ୍ତୁ ଜାଣିବା ଲିଷ୍ଟ ଅଫ୍ ପଜିଟିଭ୍ ଆସ୍ପେକ୍ଟକୁ। ସବୁ ଜିନିଷର ନେଗେଟିଭକୁ ପଜିଟିଭରେ କନଭର୍ଟ କରିବାରେ ଏହା ହେଲ୍ପ କରିଥାଏ। କିଛି ପର୍ଟିକୁଲାର ଟପିକରେ ଯଦି ଆପଣ ଚାହୁଁଛନ୍ତି ଯେ ପଜିଟିଭ ଫିଲ୍ କରିବା ପାଇଁ, କିନ୍ତୁ ଆପଣ ପଜିଟିଭ ଫିଲ୍ କରିପାରୁନାହାନ୍ତି, ସେମିତି ସିଚୁଏସନରେ ଆପଣ ଲିଷ୍ଟ ଅଫ୍ ପଜିଟିଭ ଆସ୍ପେକ୍ଟକୁ ଲେଖିବା ଷ୍ଟାର୍ଟ କରିଦିଅନ୍ତୁ ଆଉ ଦେଖନ୍ତୁ ମ୍ୟାଜିକାଲି ସେହି ପର୍ସନକୁ, ସିଚୁଏସନକୁ ଆଉ ସେହି ଇସ୍ୟୁକୁ ରିସଲ୍ଭ ହେବାର। ଏହା ବଡ଼ ବଡ଼ ସିଚୁଏସନକୁ ବା ପ୍ରୋବ୍ଲେମକୁ ମଧ୍ୟ ସଲ୍ଭ କରିବାରେ ହେଲ୍ପ କରିଥାଏ। ଲିଷ୍ଟ ଅଫ୍ ପଜିଟିଭ ଆସ୍ପେକ୍ଟ ଏଭ୍ରି ସିଚୁଏସନରେ କାମ କରିଥାଏ, ଯେମିତିକି ହେଲ୍ଥ ଇସ୍ୟୁରେ, ରିଲେସନସିପ୍ ଇସ୍ୟୁରେ, ଜବ୍ ଇସ୍ୟୁରେ। ଏକ୍ଜାମ୍ପଲର ସହିତ ବୁଝିବା। ସପୋଜ ଆପଣଙ୍କର ମ୍ୟାରେଜ ଲାଇଫରେ ଆପଣଙ୍କର ହଜବେଣ୍ଡର କିଛି ଆଦତକୁ ନେଇକି ଆପଣ ବହୁତ ବିରକ୍ତ ହେଉଛନ୍ତି ବା ଆପଣଙ୍କର ୱାଇଫର କିଛି ଏମିତି ହ୍ୟାବିଟ୍ ଅଛି ବା ଏମିତି କିଛି ପ୍ରୋବ୍ଲେମ ଅଛି, ଯାହାକି ଆପଣ ସେଇ ସବୁକୁ ନେଇକି ବହୁତ ବହୁତ ପରିଶାନ ହେଉଛନ୍ତି। ସେଥିପାଇଁ ଆପଣଙ୍କ ଦୁହିଁଙ୍କ ମଝିରେ ବହୁତ ଝଗଡ଼ା ହେଉଛି ବା ଆପଣଙ୍କ ଫ୍ୟାମିଲିରେ ଏମିତି ଜଣେ କେହି ଅଛନ୍ତି, ତାଙ୍କର ନେଚରକୁ ନେଇକି ଆପଣ ବହୁତ ପରିଶାନ। ଏମିତି ସିଚୁଏସନରେ ଆପଣଙ୍କୁ ଲିଷ୍ଟ ଅଫ୍ ପଜିଟିଭ ଆସ୍ପେକ୍ଟ ଲେଖିବା ଜରୁରୀ। ସେଥିପାଇଁ ଆପଣ ପେନ୍ ଆଉ ଡାଇରୀକୁ ନେବେ। ସେହି ପର୍ସନ ପାଇଁ, ଯେଉଁ ପର୍ସନ ପାଇଁ ଆପଣ ପରିଶାନ ହେଉଛନ୍ତି, ସେହି ପର୍ସନର ଏମିତି କିଛି 10ଟି ଗୁଣ ଅଛି ଯାହାକି ପଜିଟିଭ ଗୁଣ। ସେହି ପର୍ସନର 10ଟି ଭଲ ଜିନିଷକୁ ଲେଖିବେ। ମିଛରେ ଲେଖିବେ ନାହିଁ। ତାଙ୍କର ଯେଉଁ ଭଲ ଗୁଣ ଅଛି, ସେ ସବୁ ସତ ଜିନିଷକୁ ଲେଖିବେ। ଆପଣ ଏମିତି ଲେଖିବେ, "I am so happy and thankful ସେ ଘରକୁ ଟାଇମରେ ଆସିଯାଆନ୍ତି। I am so happy and thankful ତାଙ୍କର ହେୟାର ବହୁତ ସୁନ୍ଦର ଅଟେ। I am so happy and thankful ତାଙ୍କର ସେହି ପର୍ସନ ସହିତ ରିଲେସନସିପ୍ ବହୁତ ଭଲ ଅଛି। I am so happy and thankful ସେ ମନି ଆର୍ନିଂ କରନ୍ତି।" ଏମିତି ସେହି ଲୋକର ଭଲ ଗୁଣକୁ ଲେଖନ୍ତୁ। ଜରୁରୀ ନୁହେଁ ଯେ ସେହି ଗୁଣ ଆପଣଙ୍କ ପାଇଁ ପଜିଟିଭ ହେଇଥିବ। ତାଙ୍କ ଠାରେ କିଛି ତ ପଜିଟିଭିଟି ଥିବ ନା? ଲାଇଫରେ ସେ କିଛି ତ ଭଲ କାମ କରୁଥିବେ ନା? ହେଇଥାଇପାରେ ଯେ ଆପଣଙ୍କ ସହିତ ରିସ୍ତା ଭଲ ନୁହେଁ, କିନ୍ତୁ ଅନ୍ୟ ଲୋକମାନଙ୍କ ସହିତ ରିସ୍ତା ତ ଭଲ ଥିବ। ସେହି ରିଲେସନସିପର ପଜିଟିଭିଟିକୁ ଦେଖନ୍ତୁ। ହେଇଥାଇପାରେ ଯେ ଆପଣଙ୍କ ସହିତ ରିସ୍ତା ଭଲ ନଥିବ, କିନ୍ତୁ ଆପଣଙ୍କର ଭାଇ ଭଉଣୀ ସହିତ ତାଙ୍କର ରିସ୍ତା ତ ଭଲ ଥିବ। I am so happy and thankful ଏହି ଦୁଇ ଜଣଙ୍କ ଭିତରେ ସମ୍ପର୍କ ବହୁତ ଭଲ ଅଛି। ଯଦି ଆପଣ କହିବେ ଯେ ଏମିତି କଲେ ମୋ ସହିତ ତାର ରିସ୍ତା କେମିତି ଠିକ ହେବ? ଆପଣଙ୍କର ରିସ୍ତା ବି ଠିକ ହେଇଯିବ, ଯେତେବେଳେ ଆପଣ ଲିଷ୍ଟ ଅଫ ପଜିଟିଭିଟିକୁ ଲେଖିବେ। ଲେଖିଲା ବେଳେ ଆପଣ ପଜିଟିଭ ଏନର୍ଜିର ସହିତ ଲେଖନ୍ତି ଆଉ ସେହି ପର୍ସନର ପଜିଟିଭ ଗୁଣକୁ ଲେଖୁଛନ୍ତି। ଯେତେବେଳେ ଆପଣ ଲେଖନ୍ତି, ସେହି ପର୍ସନ ସହିତ ଆପଣଙ୍କର ଯେଉଁ ନେଗେଟିଭ ଭାଇବ୍ରେସନ ଥିଲା, ତାହା ଧୀରେ ଧୀରେ ହଟିବାକୁ। ଡେଲି ଆପଣ 10ଟି ଲିଷ୍ଟ ଅଫ ପଜିଟିଭ ଆସ୍ପେକ୍ଟକୁ ଲେଖନ୍ତୁ। ଦେଖିବେ ସାମ୍ନାବାଲା ପର୍ସନ ଠାରେ ଆପଣଙ୍କୁ ଚେଞ୍ଜେସ୍ ଦେଖିବାକୁ ମିଳିବ। ଲିଷ୍ଟ ଅଫ ପଜିଟିଭ ଆସ୍ପେକ୍ଟ ମ୍ୟାଜିକାଲି କାମ କରିଥାଏ। ଯଦି ହଜବେଣ୍ଡ ୱାଇଫ ସହିତ ଝଗଡ଼ା ହେଉଛି, ତାହେଲେ ଏହାକୁ ଲେଖନ୍ତୁ। ଦେଖିବେ ହଜବେଣ୍ଡ ୱାଇଫର ଝଗଡ଼ା ଖତମ ହେବାକୁ ଲାଗିବ। ଏବେ ଜାଣିବା ଯେ ଜବକୁ ନେଇକି ଆପଣ କେମିତି ଲିଷ୍ଟ ଅଫ ପଜିଟିଭ ଆସ୍ପେକ୍ଟ ଲେଖିବେ। ଆପଣଙ୍କର ବସ୍ ପରିଶାନ କରୁଛି ବା ଆପଣ ଯେଉଁ କାମ କରୁଛନ୍ତି, ସେହି କାମ ଆପଣଙ୍କୁ ଜମାରୁ ଭଲ ଲାଗୁନାହିଁ, କାମ ଜାଗାକୁ ଯିବାକୁ ଆପଣଙ୍କୁ ଭଲ ଲାଗୁନାହିଁ, ଯଦି ଆପଣ ବହୁତ ନେଗେଟିଭ ଅଛନ୍ତି ଆପଣଙ୍କର କାମକୁ ନେଇକି, ତାହେଲେ ଷ୍ଟାର୍ଟ କରିଦିଅନ୍ତୁ ଲିଷ୍ଟ ଅଫ ପଜିଟିଭ ଆସ୍ପେକ୍ଟ ଲେଖିବାକୁ। ତ ଆପଣ କେମିତି ଲେଖିବେ? "I am so happy and thankful money ଯାହାକି ମତେ ମୋ ଜବ୍ରୁ ମିଳୁଛି। I am so happy and thankful ମୁଁ ଏହି ମନିରେ ମୋର ଘର ବିଲ୍ ଆଉ ମୋର ରୁମ୍ ରେଣ୍ଟକୁ ଦେଇପାରୁଛି। I am so happy and thankful ଯେ ମୋ ପାଖରେ ଜବ୍ଟେ ଅଛି। I am so happy and thankful ମୋ ଅଫିସରେ ବହୁତ ଭଲ ଲୋକ ଅଛନ୍ତି, ତାଙ୍କ ସହିତ ମୋର ରିଲେସନସିପ୍ ବହୁତ ଭଲ ଅଛି।" ଏମିତି ଆପଣଙ୍କର ୱାର୍କ ପ୍ଲେସ୍କୁ ନେଇକି ଆପଣ ସେଥିରେ ଛୋଟ ଛୋଟ ଜିନିଷକୁ ନେଇକି ଆପଣ ଲେଖିପାରିବେ। ଡେଲି ଆପଣଙ୍କୁ 10ଟି ଜିନିଷ ଉପରେ ଲେଖିବାକୁ ହେବ। ସପୋଜ୍ ଯଦି ଆପଣ ଡେଲି ଡେଲି ପାଉନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା, ସେହି ଅଫିସରେ ଯଦି ଏସି ଲାଗିଛି, ଏସିକୁ ନେଇକି ଆପଣ ଲେଖିପାରିବେ। ଯେଉଁ ଟେବୁଲରେ ଆପଣ ବସିକି କାମ କରନ୍ତି ବା ଯେଉଁ ଚେୟାରରେ ବସିକି କାମ କରନ୍ତି, ସେ ସବୁକୁ ବି ଆପଣ ଲେଖିପାରିବେ। ଏମିତି ଆପଣ ଡେଲି 10ଟି ପଜିଟିଭ୍ ଆସ୍ପେକ୍ଟକୁ ଲେଖନ୍ତୁ। ଦେଖିବେ, କିଛି ଦିନ ଲେଖିଲା ପରେ ଆପଣଙ୍କୁ ଚେଞ୍ଜେସ୍ ଦେଖିବାକୁ ମିଳିବ। ଅଫିସର ୱାର୍କ ସିଚୁଏସନ୍ ବଦଳିବାକୁ ଲାଗିବ ବା ଆପଣଙ୍କୁ ନ୍ୟୁ ନ୍ୟୁ ଜବ୍ର ଅଫର୍ ମଧ୍ୟ ଆସିବାକୁ ଲାଗିବ। ଏମିତି ଆପଣଙ୍କର ଯାହା ସହିତ ବି ରିଲେସନସିପ୍ ଖରାପ ଅଛି ବା ଯାହା ସହିତ ପ୍ରୋବ୍ଲେମ୍ ହେଉଛି, ଆପଣ ସେ ସବୁକୁ ନେଇକି ଲେଖିପାରିବେ। ଯେମିତି ମା ବାପାଙ୍କ ସହିତ ଆପଣଙ୍କର କିଛି ପ୍ରୋବ୍ଲେମ୍ ଚାଲିଛି ବା ଭାଇ ଭଉଣୀ ସହିତ ବା ଶାଶୁ ଶ୍ୱଶୁରଙ୍କ ସହିତ, ଏମିତି ଆପଣ ଲିଷ୍ଟ ଅଫ୍ ପଜିଟିଭ୍ ଆସ୍ପେକ୍ଟକୁ ଲେଖିପାରିବେ। ଯେଉଁ କାମକୁ ନେଇକି ଆପଣ ଟେନସନ୍ ହେଉଥିଲେ ବା ପରିଶାନ ହେଉଥିଲେ, ଦେଖିବେ ସେହି କାମ ଆପଣଙ୍କୁ ଭଲ ଲାଗିବାକୁ ଲାଗିବ। କିନ୍ତୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏମିତି ଆପଣ ଡେଲି ଲେଖନ୍ତୁ, 10-12 ଦିନ ଲେଖନ୍ତୁ, ଦେଖିବେ ଆପଣଙ୍କୁ ରେଜଲ୍ଟ ମିଳିବା ଷ୍ଟାର୍ଟ ହେଇଯିବ। ଫୋକସର ସହିତ ଲେଖନ୍ତୁ, ବିଲିଭର ସହିତ ଲେଖନ୍ତୁ, ପଜିଟିଭ ହେଇକି ଲେଖନ୍ତୁ, ସାଇଲେଣ୍ଟ ଜାଗାରେ ଯାଇକି ଲେଖନ୍ତୁ, ଇମୋସନର ସହିତ ଲେଖନ୍ତୁ, ହାପି ଗ୍ରେଟଫୁଲ ହେଇକି ଲେଖନ୍ତୁ। ସେହି ହାପି ଫିଲିଙ୍ଗସକୁ ଆପଣ ନେଇକି ଲେଖନ୍ତୁ। ସତରେ ଏମିତି ମଣିଷ ସିଏ ଆଉ ଯାହା ବି ଲେଖୁଛନ୍ତି, ସବୁ ସତ ସତ ଲେଖୁଛନ୍ତି, କିଛି ବି ତ ମିଛ ଲେଖୁନାହାନ୍ତି। 10ଟି ଜିନିଷକୁ ନେଇକି ଲେଖିବେ। ପଜିଟିଭ ଏନର୍ଜି ବା ପଜିଟିଭ ଫିଲିଙ୍ଗସ୍ ଆପଣଙ୍କର ହାଇ ହେବାକୁ ଲାଗିବ। ପଜିଟିଭ ଫିଲିଙ୍ଗସ୍ ଦେଖିବେ ହାଇ ହେବାକୁ ଲାଗିବ, ତ ନେଗେଟିଭିଟି ପାଇଁ ଆଉ ଜାଗା ରହିବ ନାହିଁ। ଏବେ ଜାଣିବା ହେଲ୍ଥ ପାଇଁ ଲିଷ୍ଟ ଅଫ୍ ପଜିଟିଭ ଆସ୍ପେକ୍ଟ କେମିତି ଲେଖାଯାଏ। ଆପଣଙ୍କର ପୁରା ବଡିକୁ ନେଇକି ଆପଣ ଲିଷ୍ଟ ଅଫ୍ ପଜିଟିଭ ଆସ୍ପେକ୍ଟ ଲେଖିବେ। ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି, ସେ ସବୁକୁ ଲେଖିବେ ନାହିଁ। For example, "I am so happy and thankful ଯେ ମୋ ପାଖରେ ହେଲ୍ଦି ବଡି ଅଛି। I am so happy and thankful ଯେ ମୋ ପାଖରେ ପାୱାରଫୁଲ୍ ବ୍ରେନ୍ ଅଛି। I am so happy and thankful ଯେ ମୋ ପାଖରେ ଭଲ ହେୟାର ଅଛି। I am so happy and thankful ଯେ ମୋ ପାଖରେ ସ୍ଲିମ୍ ବଡି ଅଛି।" ଏମିତି ଆପଣ ନିଜ ବିଷୟରେ 10ଟି ଜିନିଷକୁ ନେଇକି ଲେଖିବାର ଅଛି। ଡେଲି ଏମିତି ଲେଖନ୍ତୁ। ଆପଣ ସେମ୍ ଜିନିଷକୁ ମଧ୍ୟ ରିପିଟ୍ କରିପାରିବେ। ଆପଣ ସେତେ ଦିନ ପର୍ଯ୍ୟନ୍ତ ଲେଖିବେ, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଚେଞ୍ଜେସ୍ ନ ମିଳିଛି। ଆପଣଙ୍କୁ ଲାଗିବ ଯେ ସବୁ କିଛି ଠିକ୍ ହେଇଯାଇଛି, ତାହେଲେ ଆପଣ ଲେଖାକୁ ବନ୍ଦ କରିପାରିବେ। ନହେଲେ ଆପଣଙ୍କର ଡେଲି ଲାଇଫର ପାର୍ଟ ମଧ୍ୟ ବନେଇ ପାରିବେ। ଏହାକୁ କରନ୍ତୁ ଆଉ ଆପଣଙ୍କ ଲାଇଫରେ ମ୍ୟାଜିକକୁ ଦେଖନ୍ତୁ। ଏହା ଥିଲା ଲିଷ୍ଟ ଅଫ୍ ପଜିଟିଭ ଆସ୍ପେକ୍ଟ। ଏମିତି ଆପଣଙ୍କର ଯାହା କିଛି ବି ପ୍ରୋବ୍ଲେମ୍ ଅଛି, ସେଥିରୁ ଆପଣ ପଜିଟିଭ ଜିନିଷକୁ ଦେଖନ୍ତୁ ଆଉ ଲେଖନ୍ତୁ। ଏନି ପ୍ରୋବ୍ଲେମ୍, ଏନି ଇସ୍ୟୁ ପାଇଁ ଏହାକୁ ଆପଣ ୟୁଜ୍ କରିପାରିବେ। ଏହାକୁ ୟୁଜ୍ କରନ୍ତୁ, ଆପଣଙ୍କ ଲାଇଫରେ ଯାହା କିଛି ବି ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଏହିଭଳି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care, bye bye, thank you so much.